ଦେଖନ୍ତୁ ବାଲିଯାତ୍ରାରେ କିଏ ମୋ ଭାଇ ଦେଖା ହେଇସାରିଲାଣି। ଭାଇ ପନିର ବାବା ଆଉ ଆମେ ଖାଉଛୁ ମଥୁରା କେକ୍। ସେଇଠି ଭାଇ ଦେଖା ହେଲେ ଲୁଟି ନେଲେ, ପୁରା ଲୁଟିଲା ମୋ ଛୁଆବେଳର ସାଙ୍ଗ ରାଜା। ତା ଷ୍ଟଲ୍ଟା ବି ଏଇଠି ପଡ଼ିଛି ଆଇସ୍କ୍ରିମ୍ ମୋମୋର। ନମସ୍କାର, ଜୟ ଜଗନ୍ନାଥ ଆଉ ୱେଲକମ୍ ବ୍ୟାକ୍ ଟୁ ଆନାଦର ବ୍ଲକ୍। ଆଉ ଆଜି ହେଉଛି ବାଲିଯାତ୍ରାର ଫାର୍ଷ୍ଟ ଦିନ। ଫାର୍ଷ୍ଟ ଦିନରେ ମୋ ଦୁଇଟା ଭାଇ ଆସିକି ରେଡି ହେଇଛନ୍ତି, ଶୁଭେନ୍ଦୁ ରାହୁଲ। ଆଉ ଫାର୍ଷ୍ଟ ଦିନ ଦେଖିବା ଯିବା ବାଲିଯାତ୍ରା ଏକ୍ସପ୍ଲୋର ସହିତ ସହିତ ଆମେ ଯିବା ଭଲ ଭଲ ଖାଇବା ଖାଇବା ଆଇଟମ୍ ଖାଇବା ଟିକେ ଷ୍ଟଲ୍ ଏକ୍ସପ୍ଲୋର କରିବା, ତାପରେ ଟିକେ ଚକ୍ରି ଆଡ଼ୁ ଯିବା ଦେଖିବା। ଆଉ ରାହୁଲ ଭାଇ, ଶୁଭେନ୍ଦୁ ଭାଇ କ'ଣ କହୁଛ? ଚାଲ ଏବେ ତ ଆସିଲେ ଦେଖାଯାଉ। ୱେଲକମ୍ ଟୁ ବାଲିଯାତ୍ରା 2022। ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଗୋଟେ ବଢିଆ ଜିନିଷ ହେଉଛି ଆଜି ଫାର୍ଷ୍ଟ ଦିନରେ କେହି ଲୋକ ନା। ଚଲ ଯଦି ନାହାନ୍ତି ଆମେ ଗାଡ଼ିରେ ବୁଲିଦେବା, ଆପଣଙ୍କୁ ଦେଖେଇଦେବା, ଚାଲନ୍ତୁ ଯିବା। ରୋଷ୍ଟେଡ୍ ପାସ୍ତା ଆସିଲା ରୁଚିରୁ, ରୋଷ୍ଟେଡ୍ କହିଛନ୍ତି, ଦେଖିବା ଟେଷ୍ଟ କେମିତି ଅଛି ଆଉ ସେ କହିବ କ'ଣଟା। ଭୋକ ଲାଗିଲା ନା ଜାଣିପାରୁନି ଭାଇର, ଆମର ରୋଷ୍ଟେଡ୍ ପାସ୍ତା ଗୋଟେ ଆଣିଛି, କେମିତି ଲାଗିଲା ରୁଚିରେ? କାମ ନାହିଁ, ମସରୁମ୍ ପାସ୍ତା ଆସି ନର୍ମାଲ ଟେଷ୍ଟ, ମାନେ କ'ଣ କହିଲ 3.5 out of 10। କାହିଁକିନା ଏଇଟା ରେଡିମେଡ୍ ବାଲା, ଏଇଟା ଫ୍ରେଶ୍ ବନେଇକି ଦେଉନାହାନ୍ତି। ବାଲିଯାତ୍ରା ପରେ ଏଡେ ଏଡେ ହୋର୍ଡିଂ ଲଗେଇଛନ୍ତି ତାଙ୍କ ପାଇଁ, ଯୁବା କେଶରୀ ଆଉ ଆଡଭର୍ଟାଇଜିଂ ବି ଏଡେ ଏଡେ କରୁଛନ୍ତି। ଆଉ ତାଙ୍କ ଷ୍ଟଲ୍ଟା ଦେଖନ୍ତୁ କେଡେ ଏଡେ କରୁଛନ୍ତି, କିନ୍ତୁ ଭିତରେ କିଛି ନାହିଁ। ଖାଇଲେ ଭାଇ ଆମର ବନାଉଛନ୍ତି ଠୁଙ୍କା ପୁରୀ, ଯିବା ଟେଷ୍ଟ କରିବା କେମିତି କ'ଣ ଅଛି ଦେଖିବା ଟିକେ। ବାଲିଯାତ୍ରା ଆସିକି ଠୁଙ୍କା ପୁରୀ ନ ଖାଇବା ତାହେଲେ କିଛି ଲାଭ ନାହିଁ। ଓ ଭାଇ ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ମୋ ପାଇଁ ଆଣିଥିବାରୁ। ଠୁଙ୍କା ପୁରୀ ଆଗରୁ ଥିଲା 60 ଟଙ୍କା। ଆଉ ଦେଖନ୍ତୁ ବାଲିଯାତ୍ରାରେ କିଏ ମୋ ଭାଇ ଦେଖା ହେଇସାରିଲାଣି, ମୋ ଭାଇ ପନିର ବାବା। ଆଉ ଆମେ ଖାଉଥିଲୁ ମଥୁରା କେକ୍, ସେଇଠି ଭାଇ ଦେଖା ହେଲେ ଲୁଟି ନେଲେ, ପୁରା ଲୁଟି ନେଲେ ମଥୁରା କେକ୍ର ରିଭ୍ୟୁଟା। ମାନେ ମଥୁରା କେକ୍ ତ ମୋତେ ଭଲ ଲାଗେନି, ମୁଁ ଖାଇନି, ସେ କୋବି ଚପ୍ ଖାଇଲି ଯାହା ତ ଲାଗିଲା। ପୁଣି ବମ୍ପର ଅଫର କ'ଣ ନା 20 ଟଙ୍କାରେ 3ଟା, 4ଟାକୁ 30 ଟଙ୍କା। କୋଉ ଲଜିକ୍ ଜଣାବ, ଲଜିକ୍ କିଛି ବୁଝିବ। ଆଗରୁ 10 ଟଙ୍କାରେ 4ଟା ଦଉଥିଲେ, 10 ଟଙ୍କାରେ 4ଟା ଦଉଥିଲେ, ଏବେ 4ଟା ନବ 30 ଟଙ୍କା। ମାନେ ଆଗରୁ ବାଲିଯାତ୍ରାରେ ବାଏ ୱାନ୍ ଗେଟ୍ ୱାନ୍ ଥିଲା, ଏବେ ସେସବୁ କିଛି ନାହିଁ। 10 ଟଙ୍କା ପଇସା ଦବ, ମାନେ 20 ଟଙ୍କା ପଇସା ଦବ, 10 ଟଙ୍କାରେ ଜିନିଷ ପାଇବ। ଆଉ ଦେଖନ୍ତୁ କିଏ ଦେଖା ହେଇଗଲା, ମୋ ଛୁଆବେଳର ସାଙ୍ଗ ରାଜା।
ତା ଷ୍ଟଲଟା ବି ଏଇଠି ପଡ଼ିଛି ଆଇସ୍କ୍ରିମ୍ ଆଉ ମୋମୋର ଆଇସ୍କ୍ରିମ୍ ମୋମୋ ସ୍ୱିଟକର୍ନ ଆଉ ଯେଉଁମାନେ ଯେଉଁମାନେ ବି ଆସୁଛନ୍ତି ଥରେ ଭାଇ ପାଖକୁ ଆସୁଛନ୍ତି ଆଉ ଲୋକେସନ୍ ହେଉଛି ଆମର ସିଧା ପାଖକୁ ଆସିଲା ଯେଉଁ ରାମଦୋଳି ପଡ଼ିବ ରାମଦୋଳି ପୁରା ଫ୍ରଣ୍ଟ ଆମର ରହିବ ଲେଫ୍ଟ ସାଇଡ୍ରେ ମୋର ଅଛି ହେଲା ଭାଇ ଯେଉଁମାନେ ବି ଆସିବେ ମୋ ଭାଇ ପାଖେ ଟିକେ ଆସିକି ଟେଷ୍ଟ କରିକି ଯିବେ ଭାଇର ଏଇଠି ପୁରା ମୋମୋ ଦୋକାନଟା ପକେଇଛି ଷ୍ଟଲ ଆଉ ତା ସହିତ ମକଟେଲ ଆଉ ଏପଟେ ଭାଇର କୋଲ୍ଡ ଡ୍ରିଙ୍କସ ଆଉ ଇଏ କୋଲ୍ଡ ଡ୍ରିଙ୍କସ ଥଣ୍ଡା ଆଇସ୍କ୍ରିମ୍ ସବୁ ଯାହା ପଡ଼ିଛି ଆଉ ସେଇଠି ଆମର ଗୁଡ଼ୁ ଭାଇ ଠିଆ ହେଇଛି ଏଇଟା ଆମର ଆସିଗଲା ପନିର ମୋମୋ ଆଉ ଏଇଟା ହେଇଗଲା ଆମର ଭେଜ୍ ମୋମୋ ଏ ପନିର ମୋମୋଟା ଟିକେ ଭଲସେ ଦେଖାନ୍ତୁ ଯେମିତି ଶୁଭେନ୍ଦୁ ଆସିବ ଟାଟୁର ଡିମାଣ୍ଡ ରହିଲା କି ଟାଟୁଟାଟେ ଦେଖାଯାଉ ସୁପର ରେଡ଼ି ଟାଟୁଟା ଯେମିତି ଆସିବ ଆଉ ଭାଇ ଆମର ଖାଇକି ଟେଷ୍ଟ କରିକି କହିବ ଭେଜ୍ଟା କେମିତି ହେଇଛି ଆମ ରାହୁଲ ଭାଇ ମାଷ୍ଟ ଟିକେ କାଢ଼େ ନମ୍ବର ଅଲରେଡ଼ି ଅଲରେଡ଼ି ଚରିଗଲାଣି ମୁଁ ଟିକେ ଢିଲ୍ ଦେବି ନହେଲେ ସବୁ ଜାଣି ସରିଯିବ ଦୁଇ ପ୍ଲେଟ୍ ମଗେଇଛୁ ଭଲ ଲାଗିଲା ପରେ ମଗେଇବା ଗୋଟେ ନୂଆ ଜିନିଷ ମିଳିଗଲା ଭାଇ ମୋର ଟେଷ୍ଟ କରିବ ସ୍ମୋକି ସୋଡ଼ା ମ୍ୟାଜିକାଲ ସ୍ମୋକି ସୋଡ଼ା କଣଟା ସେଇଟା ପକଉଛ ତା ଉପରେ ଏଇଟା କଣ ବାହାରିଲାନି ବାହାରିଲାନି ବାହାରିବ ବାହାରିବ ସୋଡ଼ା ରାଇସ୍ ପକେଇ ସାରିଲା ପରେ ଡ୍ରାଏ ଆଇସ୍ ନା ହାଲକା ବର ଗୋଟେ ପକେଇଲା ବର ଭିତରୁ ସୋଡ଼ା ଭିତରୁ ଗୋଟେ ହାଲକା ସ୍ମୋକି ଫ୍ଲେଭର ଅଲଗା ଗୋଲିଟା ବାହାରି ନଥିଲା ହେଇଗଲା ମ୍ୟାଜିକ ସୋଡ଼ା ବି ପିଆ ହେଇଗଲା ସୋଡ଼ା ଗୋଟେ ନୂଆ ଧୂଆଁ ବାହାରିଲା ସ୍ମୋକି ଡ୍ରାଏ ଆଇସ୍ ପଡ଼ିଥିଲା ସ୍ମୋକି ବାଲା ସୋଡ଼ା ସ୍ପେଶାଲ ପାନଟା ବି ବାଲିଯାତ୍ରା ରେଡି ଆମର ଦିଟା ବନା ହେଲା ଚଲ ଟେଷ୍ଟ କରିବା ଆଲୋ ତମେ ଖାଇ ଆସୁ କରିବ କଣ ଖାଇବ କଣ ଗୋଟେକୁ ଦେଖିବା।